ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର ଯେଉଁ ବକ୍ତବ୍ୟ ଦେଇଛନ୍ତି ମୁଁ ତାକୁ ସ୍ୱାଗତ କରୁଛି। ଯେଉଁ ବକ୍ତବ୍ୟ ସେ ରଖିଛନ୍ତି ଯେ ବ୍ୟକ୍ତିଗତ ଆକ୍ଷେପ ନ ହେଉ ଏବଂ ମହିଳାମାନଙ୍କ ଉପରେ ଉଚିତ ଭାବରେ ମନ୍ତବ୍ୟ ଦିଆଯାଉ, ଏଟା ସମ୍ପୂର୍ଣ୍ଣ ଭାବରେ ଉଚିତ ଏବଂ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ତାକୁ କାର୍ଯ୍ୟକାରୀ କରିବ ଏଥିପାଇଁ ଗୋଲକ ବାବୁ ଟିକେ ପ୍ରଚେଷ୍ଟା କରନ୍ତୁ। ବିଶେଷ କରି ତାଙ୍କର ମୁଖପାତ୍ରମାନେ ଏବଂ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାରକୁ ଏହି ପରାମର୍ଶ ଦିଅନ୍ତୁ, ଯେଉଁ ପରାମର୍ଶଟି ସିଏ ଆଜି ଗଣମାଧ୍ୟମକୁ ଦେଇଛନ୍ତି। ମହିଳାମାନଙ୍କ ପ୍ରତି ଅତ୍ୟନ୍ତ ଅସମ୍ବେଦନଶୀଳ ଭାବରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ବିଶେଷ କରି ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବ୍ୟକ୍ତିଗତ ଆକ୍ଷେପ ବାରମ୍ବାର କରୁଛନ୍ତି। ଏସବୁଗୁଡ଼ିକ ବିଷୟରୁ ସ୍ପଷ୍ଟ ଜଣାପଡ଼ୁଛି କି ସମ୍ବେଦନଶୀଳତା ନାହିଁ। ଏଥିପାଇଁ ଆମେ ଆଶା କରିବୁ କି ଗୋଲକ ବାବୁ ଯେଉଁ ପରାମର୍ଶ ଦେଉଛନ୍ତି ନିଜ ଦଳର ମୁଖପାତ୍ରମାନଙ୍କୁ ଏବଂ ବିଶେଷ କରି ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାଙ୍କୁ ଟିକେ ଜଣାନ୍ତୁ। ଆଗରୁ ମଧ୍ୟ ଆମେ କହିଥିଲୁ, ଆଜି ମଧ୍ୟ ମୁଁ କହିଛି, ୟା ଆଗରୁ ଗୋଟେ ବାଇଟ୍ ବି ଦିଆହେଇଥିଲା, ସେଥିରେ ମଧ୍ୟ କହିଛି, ଯଦି ତଥ୍ୟ ପ୍ରମାଣ କିଛି ଅଛି ପୋଲିସକୁ ଦିଅନ୍ତୁ, ମାନ୍ୟବର କୋର୍ଟକୁ ଦିଅନ୍ତୁ କିମ୍ବା ଜନସାଧାରଣଙ୍କ ସାମ୍ନାରେ ରଖନ୍ତୁ, କାହିଁକି ରଖୁନାହାନ୍ତି।